କାଳିଆ ପ୍ରେମରେ କୁନି ଭକ୍ତ, କୁନି ଭକ୍ତଙ୍କର କୁନି ରଥ। ଘୋଷଯାତ୍ରାରେ ରାୟଗଡ଼ ବ୍ରାହ୍ମଣ ସାହିର ଦେବାଶିଷ ଦାସଙ୍କୁ ଡର ଥିଲା ଏଥର ବି କଟକଣା ମଧ୍ୟରେ ହେବ ରଥଯାତ୍ରା। ସେଥିପାଇଁ ଗତ ବର୍ଷଠାରୁ କୁନି ରଥ ନିର୍ମାଣ ଆରମ୍ଭ କରିଥିଲେ ଦେବାଶିଷ। ପୁରୀ ନନ୍ଦିଘୋଷ ରଥ ତିଆରିରେ ଯାହା ବିଧି ରହିଛି ସେ ସବୁକୁ ଅନୁସରଣ କରି ତିଆରି କରିଛନ୍ତି ରଥ। ଏଥିପାଇଁ ଦୁଇ ମାସ ସମୟ ଲାଗିଥାଏ। ରଥର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବଦେବୀ, ଗରୁଡ଼, ଷୋହଳ ଚକ, ଧଳା ଘୋଡ଼ା, କଳା ଘୋଡ଼ା ରହିଛନ୍ତି। ପୁରୀରେ ଶ୍ରୀଜୀଉଙ୍କ ରୀତିନୀତି ଭଳି ଦେବାଶିଷ ସମସ୍ତ ନୀତିକାନ୍ତି କରିଥାନ୍ତି। କୁନି ଭକ୍ତଙ୍କ କୁନି ରଥକୁ ଦେଖି କାଳିଆଙ୍କ କୃପା ଭିକ୍ଷା କରିଛନ୍ତି ପରିବାର ଓ ପଡ଼ୋଶୀ। ରଥ କରିବା ପାଇଁ ଦୁଇ ମାସ ସମୟ ଲାଗିଲା। ରଥ କରିବାର ଉଦ୍ଦେଶ୍ୟ ହେଲା, ଆଜିକାଲିର ଯୁବପିଢ଼ି ମାନେ ପୁରା ସଂସ୍କୃତିକୁ ଭୁଲି ଯାଉଛନ୍ତି, ସେ ସଂସ୍କୃତିକୁ ବଜାୟ ରଖିବା ପାଇଁ ମୁଁ ରଥଯାତ୍ରା କଲି ଆମ ସାହିରେ। କରୋନା କଟକଣା ପାଇଁ ଖାଲି ପୁରୀରେ ହେଉଛି ରଥଯାତ୍ରା, ଆଉ ଓଡ଼ିଶାର କେଉଁ ଜାଗାରେ ହେଉନି। ମୁଁ ଭାବିଲି କରୋନା କଟକଣା ମାନିକି ଆମ ସାହିରେ ଆମେ ନିଜେ କରିବୁ। ସେ ମନ୍ଦିରକୁ କେହି ନ ଯାଇପାରିଲେ ଏଇଠି ହେଲେ ଟିକେ ଦେଖିବେ ଜଗନ୍ନାଥଙ୍କୁ, ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିବେ, ସେଥିପାଇଁ ଏଠି ଗଲି। ମୁଁ ଦେବାଶିଷ ଜଣେ ଭଲ ଛାତ୍ର ସାଙ୍ଗକୁ କାଳିଆ ଠାକୁରଙ୍କ ପ୍ରତି ତାଙ୍କର ଅଗାଢ ପ୍ରେମ ରହିଛି। ଗତବର୍ଷ ଛୋଟିଆ ରଥ ପ୍ରସ୍ତୁତ କରିଥିଲେ, ଏବର୍ଷ କୁନିରଥ ତିଆରିରେ ସହଯୋଗ କରିଥିଲେ ତାଙ୍କ ପରିବାର। ତା ମନରେ କ'ଣ ଥିଲା କ'ଣ ଆମେ କିଛି ଜାଣିପାରୁନୁ, ତାର ସେ ବସିକିରି ସବୁଯାକ ଗୋଟେ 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 କରୁଛି। ଆମେ ସବୁ ଦେଖିଲୁ, ଜାଣିଲୁ ଯେ ହଁ ପିଲାର ଆଗ୍ରହ ଅଛି, ଆଉ ସେଟା ପାଇଁ ତା ପାଇଁ ବୋଲିକିରି ତାର ନିଜର ମନ ଅନୁସାରେ ସେ ଯାହା କରିବା କଥା ରଥଟାକୁ ତିଆରି କଲା। ଆଉ ଜିନିଷପତ୍ର ଆଣିଦେ ବୋଇଲେ ଆମେ ସବୁ ଟିକେ ସାହାଯ୍ୟ କରୁଥିଲୁ, ଆଣୁଥିଲୁ, ଦେଇଦେଉଥିଲୁ, କିନ୍ତୁ ଆମେ ଗୋଟେ ଦିନ କିଏ ସେ ତା ତିଆରିରେ ହାତ ମଧ୍ୟ ଦେଇନୁ। ପାଠ ମଧ୍ୟ ତାର ଅଛି, ତୃତୀୟ ଶ୍ରେଣୀରେ ସ୍କଲାରସିପ୍ ପାଇଥିଲା, ପଞ୍ଚମରେ ସ୍କଲାରସିପ୍ ପାଇଲା, ଆଉ ଏବେ ମଧ୍ୟ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ୁଛି। ତାର ପାଠ ବାଟେ ପାଠ ଚାଲିଥାଉଛି, ଇଆଡ଼େ ଇଏ କାମ ଚାଲିଥାଉଛି। ଖରାବେଳେ ଦିନ ହେଲେ ସେ ଶୋଇବ ନାହିଁ, ନ ଶୋଇକିରି ଅକ୍ଷୟ ତୃତୀୟାଠୁ ଆରମ୍ଭ କରିଛି ସେ ଆରମ୍ଭ କଲା ରଥ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ବଡ଼ ରଥ ସିନା ଗଡ଼ି ପାରିଲା ନାହିଁ, ହେଲେ ଛୋଟ ଛୋଟ କୁନି ଭକ୍ତଙ୍କୁ କେହି ରୋକିପାରିଲେନି। ଲକ୍ଷ୍ମୀପୁର ଜଗନ୍ନାଥ ମନ୍ଦିରରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଗଡ଼ିଥିଲା କୁନି ରଥ। ପାରମ୍ପରିକ ରୀତିନୀତି ଅନୁଯାୟୀ କୁନି କୁନି ପିଲା ରଥଯାତ୍ରା ପାଳନ କରିଛନ୍ତି। ତିନି ଠାକୁରଙ୍କୁ ଘଣ୍ଟ ହୁଳୁହୁଳି ଶବ୍ଦ ମଧ୍ୟରେ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ରଥାରୂଢ଼ ତିନି ଠାକୁରଙ୍କୁ ପୂଜା କରାଯିବା ପରେ ରଥରେ ହୋଇଥିଲା ଛେରା ପହରା। ଏହାପରେ ଭକ୍ତିରେ କୁନି ସେବାୟତ ଟାଣି ନେଇଥିଲେ ରଥ। ରାୟଗଡ଼ାରୁ ଅଜୟ ରଥଙ୍କ ସହ କୋରାପୁଟ ଜିଲ୍ଲାରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।